ବୟସ କେତେ ବା ତାକୁ, ହେଲେ ଏତେ କମ୍ ବୟସରୁ ହିଁ ସେ ଠିକ୍ ବୁଝିପାରିଛି ନିଜ ଘରର ଦାୟିତ୍ୱ ଓ ତା ସହ ରୋଗିଣା ମାଆର ବି। ପାଖରେ ସାହାର ବୋଲି ବି କେହି ନାହିଁ କି ପାଖରେ ଖାଇବାକୁ ବି ଦାନାଟେ ନାହିଁ। ମା ଯେମିତି ଭୋକରେ ନ ରହିବ ସେଥିପାଇଁ ଆଖପାଖରୁ ମାଗି ଯାଚି ଆଣି ମାଆକୁ ଖୁଆଇଥାଏ ଆଉ ଯାହା ବଳେ ସେତିକି ଖାଇ ସେ ବେଶ ଖୁସି ହୋଇଯାଏ। ନିଜର ବୋଲି ଘରଟିଏ ବି ପାଖରେ ନାହିଁ, ନା ଅଛି ବିଜୁଳି। ଅନ୍ଧାର ରାତି ଓ ଅନ୍ୟ ଜଣଙ୍କ ଗୁହାଳରେ ଅତି ଦୟନୀୟ ଭାବେ ଜୀବନ କାଟୁଛନ୍ତି ଏହି ମା ଝିଅ। ମା ବାସନ୍ତୀ ପାରାଲିସିସ୍ ରୋଗରେ ଆକ୍ରାନ୍ତ, ନିଜ ବିଞ୍ଛଣାରୁ ଉଠି ପାରୁନାହାନ୍ତି। ଏବେ ମାର ସବୁ ଦାୟିତ୍ୱ ଝିଅ ପୂଜା ମୁଣ୍ଡରେ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟଟିକୁ। ନିଜ ମାର ସେବା କରିବାରେ ସେ କେବେ ବି ହେଳା କରିନି। କୁନି କୁନି ହାତରେ ମାର ପାଦକୁ ଆଉଁସି ଦେଉଛି ତ କେତେବେଳେ ମୁଣ୍ଡ ଚିପି ଦେଉଛି। ଯେଉଁ ସମୟରେ ଖେଳକୁଦ କରିବାର ଥିଲା ସେ ସମୟରେ ନିଜ ମା ପାଇଁ ନିଜେ ମା ସାଜିଛି ଏହି 5 ବର୍ଷର ଝିଅ ପୂଜା। ତେବେ ଏହି ଘଟଣାଟି ହେଉଛି ଜଳେଶ୍ୱର ମ୍ୟୁନିସିପାଲିଟିରେ ଅବସ୍ଥିତ 5 ନମ୍ବର ୱାର୍ଡ ପଥରପୁରା ମାଲ ଗୋଦାମ ସାହିର। ତେବେ ମା ଝିଅଙ୍କୁ ସରକାର କିଛି ସହଯୋଗ ବା ଘର ଯୋଗାଇଲେ ବାକି ତକୁ ଜୀବନ ଖୁସିରେ କଟିବ ବୋଲି ଗ୍ରାମବାସୀ ଆଶା ବ୍ୟକ୍ତ କରିଛନ୍ତି। ତୁମ ନାଁଟା କିସ କହ? ପୂଜା। ଆଚ୍ଛା, କିସ କରୁଛ ଏଠି? ମା ଦେହ କରିକ ମା ଦେହ କେମିତି ଅଛି? ଖରାପ ଅଛି। କେରକ ତୁମ ମା ଝିଅ କେରକ ଚଳୁଛ? ମାଆକୁ କୋଉଠି ଖାଇବା ପାଇଁ ଆଣିକି ଦଉଛ? ଲୋକଙ୍କୁ ମାଗୁଛ? ବାପା କାହାନ୍ତି? ବାପା ଆସୁନି? ଏଇଠି ଏରକ ରହୁଛ ମା ସହିତ ତମେ ଶୁଅ? ଏଇଠି ରହୁଛ ମାର ସେବା ସବୁ ମା କଥା ସବୁ ବୁଝ ତମେ? ହଁ, ତମେ ପାଠ ପଢିଛ? ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ।